ଆମକୁ ଦିଆଯାଇଥିବା ଦାୟିତ୍ୱକୁ ନିଭାଇବା ପାଇଁ ନିଜ ନିଜର ପୋଜିସନରେ ରହନ୍ତୁ। ଯେନ୍ ମାନେ ନାଇଁ ଗଲେ ସେ ସ୍ପିଡ୍ ଚଲବାଟା ଦେଖବେ। ଇ ଅଞ୍ଚଳ ସବୁ ଲୋକ गणपति ब्रह्मणा मकरन्धन सकदक्यालस्तन्मयादेव ପ୍ରସାଦ ବିତରଣ ବ୍ୟବସ୍ଥାରେ ଥିବା ଆମର ପରିଚାଳନା କମିଟିର ଭାଇମାନଙ୍କୁ ଅନୁରୋଧ, ଆମର ବର୍ତ୍ତମାନ ଭକ୍ତମାନେ ସମସ୍ତେ ବଡ଼ଦାଣ୍ଡରେ ଏବଂ ଆମର ମନ୍ଦିର ସ୍ଥାନରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନେ ସବୁ ଦୀପ ପ୍ରଜ୍ୱଳନ ଭୋଗ କରୁଛନ୍ତି। ତାପରେ ସେମାନେ ଯେତେବେଳେ ବିଦାୟ ନେବେ ଏଥିରୁ ବଡ଼ଭାବେ ସମସ୍ତଙ୍କୁ ଆମର ଯାଆନ୍ତୁ ଏବଂ ଏହା ପରିଲକ୍ଷିତ ଉପର କୌଣସି ବ୍ୟକ୍ତି ବିଶେଷ କୌଣସି ସମୂହ ବ୍ୟକ୍ତି ସମୂହ ଦୟାପୂର୍ବକ ବର୍ଷ ପାଇଁ ଆମ ପରିବାରରେ ମୃତ କରି ହୁଅନ୍ତୁ ନାହିଁ ଏହି ପ୍ରାର୍ଥନା କରିବା। ଆଉ ଆମ ଏସପି ଶିକ୍ଷା ଥିଲେ ରିପୋର୍ଟ ମଞ୍ଜୁରି ନହେଲେ और मैं यहाँ बोलना चाहूंगा कि ये जो दीप का प्रज्वलन प्रथा है सैकड़ों सालों से चलती आ रही है। वो कितनी हाइट पे है बोलते हैं।